ତମର ବି ଅପରେସନ ହେଇଥିଲା ଟ୍ୟୁମର? ହଁ, ଥରେ ନୁହଁ ବା, ଚାର ଥର ମୋର ଟ୍ୟୁମର ଅପରେସନ ହେଇଛି। କ'ଣ କହିଲ, ଚାର ଥର? ହଁ ରେ ରାବଣ, ଓ ଭାଗ୍ୟ ଧନ୍ୟ ହେଇଗଲା ରେ, ହେଲା ଚାର ଟା ଟ୍ୟୁମର ଅପରେସନ କରିଛ। ଆ ତା ସଜନି, କ'ଣ ହେଲା ତମର ଏ ଟ୍ୟୁମର ଗୁଡ଼ା ହେଉଛି କେମିତି? ସଜନୀ, ଆଲୋ ତୁ ଘରେ ଅଛୁ ନା ନାଇଁ? ଲୋ ସଜନୀ।